ହ୍ୟାଲୋ, ହାଏ, ନମସ୍କାର। ମୁଁ ବେକାର ଇଞ୍ଜିନିୟର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେକାର ଇଞ୍ଜିନିୟରକୁ। ମୁଁ କରିଛି ଚାକିରି, କିନ୍ତୁ ମୋ କାମ ଗୁଡ଼ା ପୁରା ବେକାରୀ। ମୋ କାମ ଗୁଡ଼ା ଏତେ ବେକାରୀ ଯେ 500 ପେଜ୍ ବାଲା ଏ4 ସାଇଜ୍ ପେପର୍ ବି ତା ପାଇଁ କମ୍ ପଡ଼ିଯିବ। ଛାଡ଼ନ୍ତୁ ମୋ ବିଷୟରେ, କିନ୍ତୁ ଯିବା ଆମେ ଟପିକ୍ ଉପରକୁ। ମିଠା ମିଠା ଲାଗେ ଯୌବନ ପ୍ରେମ ବାହାଘର ପରେ ପିତା। ମିଠା ମିଠା ଲାଗେ ଯୌବନ ପ୍ରେମ ବାହାଘର ପରେ ପିତା। କାଳି ହେଲେ ମଧ୍ୟ ପଡ଼ିଶା ଭାଉଜ ଲାଗୁଥାଏ ମିଠା ମିଠା, ଲାଗୁଥାଏ ମିଠା ମିଠା। ଆସନ୍ତୁ ଆମେ ଯିବା ସେଇ ଭାଉଜ ପ୍ରେମ କୋଉଠି ହେଲା ଆମର ଡିଭୋର୍ସ ଓ ଆମର ନ୍ୟୁଜ୍ ଚ୍ୟାନେଲ ଉପରକୁ। ଆଜିକାଲି ବହୁତ ନ୍ୟୁଜ୍ ଚ୍ୟାନେଲ ନ୍ୟାସନାଲ ନ୍ୟୁଜ୍ କମ୍, ଘର କଳି ଅଧିକ ଦେଖାଉଛନ୍ତି। ସେ ଘର କଳି ଦେଖାଇବା ମଧ୍ୟରେ କିଛିଟା ହେଉଛି ଭାସ୍କର, ପ୍ରତିଦିନ, ଲଙ୍କା, ଗୁଡ଼, ରସଣ, ଏମିତି ଯାବତୀୟ ଯାବତୀୟ, ଯାହାର କି ନାଁ ନ ନେଲେ ଗୋଟେ ଖଣ୍ଡେ 4 ଦିନ ଖଣ୍ଡେ ଲାଗିଯିବ ଆମର ତାହାର ନାଁ ନଉ ନଉ। ସବୁତକ ଏତେ ନ୍ୟୁଜ୍, କୋଉଠେ କିଏ କ'ଣ ପାରିଲା, କିଏ ଛିଙ୍କିଲା, କିଏ ଝାଡ଼ା କଲା, କିଏ କ'ଣ କଲା, ସେଇଟା କଭର କରିବେ। କିନ୍ତୁ ଦେଶରେ କୋଉଠି କିଏ ଖଣି ଖାଇଗଲା, କିଏ କୋଉଠି ଆମର କେଠି ଆକ୍ସିଡେଣ୍ଟ ହେଲା, କିଏ କ'ଣ ଭଲ କାମ କଲା, ସେଇଟା ଜମା ଦେଖାଯିବନି। କିନ୍ତୁ ଆଜିକାଲି ଆମ ସାମ୍ବାଦିକ ମାନେ କାହାର ଗୋଟେ ଝଗଡ଼ା ହେଲା, ଡାକିକି ଖୋଲା କଥାରେ ତାଙ୍କର କ'ଣ ସେ ଇଣ୍ଟରଭ୍ୟୁ ନେଉଛନ୍ତି। କିନ୍ତୁ ଯୋଉଠି ନେତା ମନ୍ତ୍ରୀ ମାନେ କୋଟି କୋଟି ଟଙ୍କା ଖାଇଯାଉଛନ୍ତି, ରାସ୍ତା ଚୋରି ହେଇଯାଉଛି, ଟେଣ୍ଡର କଷ୍ଟ ଜିରୋ ହେଇଯାଉଛି, କଣ୍ଟ୍ରାକ୍ଟର ପଇସା ଖାଇଯାଉଛନ୍ତି, ସରକାରୀ ବାବୁ ମାନେ କୋଟି କୋଟି ଟଙ୍କା, 10,000, 50,000 ଦରମା ଥାଇ କୋଟି କୋଟି ଟଙ୍କାର ସେଭିଂ କରୁଛନ୍ତି, ତାହା ଉପରେ ପ୍ରଶ୍ନ ପଚାରିବା ପାଇଁ ତାଙ୍କ ପାଟିରେ ତାଲା ମଡ଼ା ହେଇଛି। ଆଉ ଯଦି ଆମେ ଦେଖିବା, ଏବେ ରିସେଣ୍ଟ ଚାଲିଛି ଗୁଲୁଆ ଆଉ ବର୍ଷାଙ୍କର କଳି। ସେ କଳି ମଧ୍ୟରେ ଆମର ବହୁତ ମାନ୍ୟଗଣ୍ୟ ନ୍ୟୁଜ୍ ସାମ୍ବାଦିକ, ପ୍ରତିଦିନ, ବହୁତ ସମାଜ, ବହୁତ ସାରା ନ୍ୟୁଜ୍, ଓଟିଭି, ସିଏ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଛନ୍ତି। ଆପଣ କ'ଣ ହେଇଥିଲା, ଆପଣ କାହିଁ ଝଗଡ଼ା କଲେ, ଏସବୁ ପଚାରିବାର ମାନେ କ'ଣ? ଆପଣ ଓକିଲ ନା ଆପଣ ଜଜ୍? ତାହା ତ ବି ନୁହଁ। ଆଉ ସାମାନ୍ୟ କୋଉଠି କିଏ କାହା ଭାଉଜକୁ ନେଇକି ପଳେଇଲା, ବାହାଘର ପାଇଁ ଆସିଥିଲେ ଜ୍ୱାଇଁ ଶାଶୁକୁ ନେଇ ଫେରାର, ଏମିତି ନ୍ୟୁଜ୍ ଆସିବ। ଶାଳୀ ସହିତ ସମ୍ପର୍କ ରଖି ଧରା ପଡ଼ିଲେ ଭେଣେଇ, ଏ ଗୋଟେ ନ୍ୟୁଜ୍ ଆସିବ। ଆମ ସମାଜ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ ଦେଖନ୍ତୁ। ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ଆମର ମିଡ଼ିଆ। ମିଡ଼ିଆ ଯଦି ଏଇଭଳି ନ୍ୟୁଜ୍ ସବୁବେଳେ ପ୍ରମୋଟ କରିବ, ତାହେଲେ ଆମେ କହିବା କାହାକୁ? ପରଦା ପଛରେ ରହିଯାଉଛି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ସେ ନ୍ୟୁଜ୍ର କୌଣସି ଇଏ ନୁହଁ। ଆଉ କିଛି ରହିଲା ଆମର ଘର କଳିକୁ ଦାଣ୍ଡରେ ଆଣି ପକେଇବା। ସେ ତାକୁ ଏମିତି ଭାବେ ତାକୁ ବ୍ୟାଖ୍ୟା କରିବା। ଆପଣ ୟୁଟ୍ୟୁବ ଖୋଲନ୍ତୁ, ନ୍ୟୁଜ୍ ଖୋଲନ୍ତୁ, ଯୋଉଠି ଟ୍ରେଣ୍ଡିଂ ଚାଲିଥିଲା ଟୁଙ୍ଗୁରୁ ଭଳ ବର୍ଷା, ତାପରେ ମଝିରେ କାହାର କାହାର ଝଗଡ଼ା, ଫ୍ୟାମିଲି ଝଗଡ଼ା, କାହାର କିଏ ଯାଇକି ଦୁଆରେ ବସିଲା, ଏଇ ସବୁକୁ କଭର କରିବା ବହୁତ ସାରା ଲୋକ ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ଆମ ସମାଜର କୌଣସି ଭଲ କଥାକୁ ସିଏ ପ୍ରମୋଟ କରିବାକୁ ଚାହାନ୍ତି ହିଁ ନାହିଁ, କାରଣ ସେଥିରେ ଟିଆରପି ଆସିବନି। ଏମିତିକି ନ୍ୟୁଜ୍କୁ ଆମେ ବହିଷ୍କାର କରିବା ଦରକାର ଆଉ ଏମିତି ନ୍ୟୁଜ୍କୁ ଟୋଟାଲ ପ୍ରତ୍ୟାଖ୍ୟାନ କରିବା ଦରକାର। ତାଙ୍କୁ କୌଣସି ବାସି ହେୟାରରେ ବି କେୟାର କରିବା ଦରକାର ନୁହଁ। ଆଉ କିଛି ରିପୋର୍ଟର ତ ହେଇଗଲେ, ତାଙ୍କ ମୁଁ ନାଁ ନେବାକୁ ଚାହୁଁନି। ସେ ଜଣେ ଭଦ୍ର ମହିଳା, ସେ ମାଇକ୍ଟିକୁ ନେଇ, ବୁମ୍ଟିକୁ ନେଇ ସେ ସମସ୍ତଙ୍କ ମୁହଁରେ ପୁରେ, "ଭାଇ, ଆପଣ ଭାଉଜଙ୍କୁ କେମିତି ଦେଖିଲେ? ଆପଣ ଭାଉଜଙ୍କ ସହ ପ୍ରଥମ ଥର କ'ଣ ଖାଇଥିଲେ? ଭାଉଜଙ୍କୁ ଆମେ କୋଉଠି ମିଶିଲେ?" ଏଇଭଳିଆ କୋଶ୍ଚିନ୍ ପଚାରୁଛନ୍ତି। ସେମାନଙ୍କ ଆଜିକାର ସବୁଠୁ ଦୁନିଆର ନିର୍ଲଜ୍ଜ ପ୍ରାଣୀ ହେଲେ ରିପୋର୍ଟର, ଯେଉଁମାନେ ନ୍ୟୁଜ୍ ପାଇଁ ଯାଉଥାନ୍ତି। ମୋତେ ଲାଗେ ସାଧାରଣ ସେ 10ମ କ୍ୱାଲିଫାଇ କରିନଥିବେ, ନହେଲେ ଅତି ସାଧାରଣ ବୁଦ୍ଧି ମଧ୍ୟ ତାଙ୍କ ମୁଣ୍ଡରେ ନାହିଁ। କାହାକୁ କୋଉଠି କେଉଁ କୋଶ୍ଚିନ୍ ପଚରାଯିବ, କାହାକୁ କେଉଁଠି କେଉଁ କୋଶ୍ଚିନ୍ର ଆନ୍ସର ମଗାଯିବ, ସେଇ ସବୁ ତାଙ୍କର ନାହିଁ। ଏବେ ଥିଲା ଗୋଟେ କୌଣସି ରିସେଣ୍ଟଲି ଇଏ ଆସିଥିଲା ଆମର ପବନା ହିରୋ, ସିଏ ତାଙ୍କୁ ପବନା ହିରୋ ତାଙ୍କୁ ଯାଇ ପଚାରୁଛନ୍ତି, ଆପଣ ସିଏ ଯୋଉ ଫରେନ୍ ଲାଙ୍ଗୁଏଜ ଖୁଆ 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 ଯୋଉ ଇଂଲିଶ କହୁଛନ୍ତି, ସେ ଫରେନ୍ ଲାଙ୍ଗୁଏଜ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆଜିକାଲି ଲାଗେ ଆମଠୁ, ଆମ ଭଳିଆ ପିଲାଙ୍କଠୁ ଅଧିକ ବେକାରୀ ହେଉଛନ୍ତି ଯେଉଁମାନେ ମିଡ଼ିଆରେ ଅଛନ୍ତି। ସାଧାରଣ କିଛି ଟିଆରପି ଆଉ ଚା ବିସ୍କୁଟ ପାଇଁ ନିଜର ଇଜ୍ଜତ ବି ବିକ୍ରି କରିଦେଉଛନ୍ତି। ଯେମିତିକି ଟୁଙ୍ଗୁରୁ ଭଳ ବର୍ଷାରେ ତାହାଠୁ ସବୁଠୁ ବଡ଼ ବେଲଜ୍ଜା ହେଉଛନ୍ତି ସେ ଟୁଙ୍ଗୁରୁ ବଳ ବର୍ଷା। ସିଏ ଏବେ ଏତେ ଇଏ ହେଲା ପରେ ବି ସେ ରିଲ୍ସ କରି ଛାଡ଼ୁଛନ୍ତି। ସିଏ ଅଧା ବୟସରୁ ବୁଢ଼ୀ, ସିଏ ବି ରିଲ୍ସ କରି ଛାଡ଼ୁ। ପୁଣି ଦେଖିବେ 18 ବର୍ଷରୁ ଆମର ଜେନେରେସନ୍ 18ରୁ 25 ବର୍ଷ ଭିତରେ ପିଲାଙ୍କର ଟେନସନ୍ ଥାଏ କ୍ୟାରିୟର। କିନ୍ତୁ 18ରୁ ପଛକୁ ଯିବେ, ସିଏ ଏବେ ନିବା ନିବି, ସିଏ ତାଙ୍କର ପ୍ରେମ ଚିନ୍ତା। ସିଏ ପ୍ରେମ ପାଇଁ ଏତେ ଇଏ ଯେ ପିଲାମାନେ ବି ତାଙ୍କ ବାପା ମା ତାଙ୍କୁ ଭ୍ୟାଲେଣ୍ଟାଇନ୍ ଡେରେ ତାଙ୍କୁ ଚକୋଲେଟ୍ ଦେଇକି ପଠାଉଛନ୍ତି ସ୍କୁଲକୁ, ନେ ତାକୁ ଦେବୁ। ମାନେ ଯଦି ମା ବାପା ଏଇଠା ଏହାକୁ ପ୍ରମୋଟ କରୁଛନ୍ତି, ତାହେଲେ ଆମ ସମାଜ ଜାଗା କ'ଣ? ଆଜିକାଲି ତ ସ୍କୁଲ ଗଲାବେଳେ ଆକ୍ଚୁଆଲି ଦାସ ବାବୁଙ୍କ ସାଥିରେ ମିଟ୍ କରିବା ପାଇଁ ମାଠୁ ଅଧିକ, ପିଲାଠୁ ଅଧିକ ମା ଡ୍ରେସିଂ ପେଣ୍ଟିଂ ହୁଅନ୍ତି। ଆକ୍ଚୁଆଲି କଥା କ'ଣ କି ଦାସ ବାବୁଙ୍କ ସହିତ ମିଟ୍ କରିବାର ଅଛି। ମିସେସ୍ ସ୍ୱାଇଁ, ମିସେସ୍ ଦାସ ପିଲାଙ୍କୁ ସ୍କୁଲରେ ଛାଡ଼ିକି କ୍ୟାଫେରେ ହେଉଛନ୍ତି ଖସ ଖସ। ସେ ଏମିତିଆ ସବୁ ସମାଜ ଦେଖିବା ପରେ ମୋତେ ଲାଗୁଛି ମୁଁ ସନ୍ନ୍ୟାସୀ ନେଇଯିବାଟା ଠିକ୍ ହବ। ଆଜିକାଲି ବିବାହ ପରେ କି କୌଣସି ଜିନିଷ ପରେ ଏମିତି ଦାଣ୍ଡ ମଝିକୁ ଟାଣି ହେବାଠୁ ଭଲ ଏକୁଟିଆ ରହିଯିବ। ସେଥିପାଇଁ ଗୋଟେ ପଦ, ଚତୁର ଚତୁର ବିଲୁଆ ଚତୁର, ତାହାଠୁ ଚତୁର କାଉ, ଭୋ ଭୋ କରି କୁକୁର ଭୁକୁଛି ତତେ କି ପଚାରେ ଆଉ। ମିଠା ମିଠା କଥା କହି ମତେ ଯୋ ଲୁଟିଲୁ, ବିକିଦେଲି ଜମି ବାଡ଼ି, ଭଙ୍ଗା ଗାଡ଼ିଟିକୁ ଏବେ ଯେ ଚଢ଼ୁଛି, ବାକି ଅଛି ଛିଡ଼ା ଚଢ଼ି, ବାକି ଅଛି ଛିଡ଼ା ଚଢ଼ି, ବାକି ଅଛି ଛିଡ଼ା ଚଢ଼ି। ରହୁଛି, ଜୟ ଜଗନ୍ନାଥ।